ଓଡ଼ିଶାର ଅଗ୍ରଣୀ ସଂସ୍ଥା କେୟାର ସିକ୍ୟୁରିଟି ଆଣ୍ଡ ଆଲାଇଡ୍ ସର୍ଭିସ ହଜାର ହଜାର ପିଲାଙ୍କୁ ତାଲିମ ଦେବା ସହିତ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାରେ କର୍ମ ନିଯୁକ୍ତି ଦେଇଥିବାରୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। କରୋନା ମହାମାରୀ ସମୟରେ ବିଭିନ୍ନ ଜିଲ୍ଲାରେ ମାଗଣାରେ ମାସ୍କ ଓ ସାନିଟାଇଜର ଓ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ରାସନ ସାମଗ୍ରୀ ଦାନ କରି ମହାନତାର ପରିଚୟ ଦେଇଛନ୍ତି। ସଂସ୍ଥା ପକ୍ଷରୁ କରୋନା ପୀଡ଼ିତ ଲୋକଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଲକ୍ଷାଧିକ ଟଙ୍କା ଦାନ ଦେଇଛନ୍ତି। ଆଜି ଅଗଷ୍ଟ 15 ଉପଲକ୍ଷେ ଓଡ଼ିଶାର ସମସ୍ତ ଜନସାଧାରଣ ଓ ବିଶେଷ କରି ସମୟ ଲାଇଭ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହିତ ସଂସ୍ଥାର ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ମାସ୍କ ପିନ୍ଧିବାକୁ ଅନୁରୋଧ କରିଛନ୍ତି।